आसवा संपूर्ण खबर को जन्मभूमि सुरक्षा पर निज स्वामी पदांक अनुसरण कर उदाहरण सृष्टि करती जड़े शहीद पत्नी से आउ कही नुहंति से हे 2019 पुलवामा आतंकवादी आक्रमण में शहीद होता मेजर विभूति शंकर दोंदियाल पत्नी निकिता दोंदियाल 2 वर्ष पर स्वामी पदांक अनुसरण कर देश माटी निजक समर्पण कर सामिल होती इंडियन आर्मी में देश पाई प्राणावली देथिले स्वामी एकुटिया होई जाइथिले नवविवाहिता स्त्री हेले से दिन स्वामी मर शरीर पाखरे नेथिले शपथ पूरा करिबे स्वामी अधूरा स्वप्न एबे 2 वर्ष परे स्त्री आपणाइछंती स्वामी रास्ता देश सेवा पाई उत्सर्ग करिछंती निज जीवन साकार करिछंती स्वप्न सामिल होइछंती भारतीय स्थल सेनारे निकिता धुंडियाल रु बनी लेफ्टनांट निकिता यह कौनसी बॉलीवुड सिनेमार इमोशनल ड्रामा नुहे परम वास्तव जीवन गाथा एमती गाथा जो रही त्याग आउ बलिदान से बलिदान देश पाई माटी पाई जन्मभूमि एकता आउ अखंडता पाई निज स्वामी पदांक अनुसरण कर अन्य पाई उदाहरण सृष्टि कर जड़े शहीद पत्नी से आउ कही नुहंत से हे 2019 पुलवामा आतंकवादी आक्रमण में शहीद होता मेजर विभूति शंकर धोंडियाल पत्नी निकिता धोंडियाल 2 वर्ष पर स्वामी पदांक अनुसरण कर देश माटी निजक समर्पण कर सामिल होती इंडियन आर्मी में मन पका 2019 दृश्य सेतेबेले गणमाध्यम बेस भाइराल होता से ही भावप्रवण दृश्य पुलवामा आक्रमण में अन्य 40 वीर जवान सहित शहीद होते मेजर विभूति शंकर धोंडियाल निज स्वामी मर शरीर को सेदिन साल्यूट मारी विदाय जड़ाइले साहसी पत्नी निकिता शहीद होबार मात्र 9 मास पूर्व निकिता विभूति होता बह एत कम दिन पर निज स्वामी हर सेतेबेले हार मानि नथिले निकिता आउ से भी सेनारे जोग देबे बोली सेदिन नैथिले निष्पत्ति एबे साकार करिछंती निजर स्वप्न आउ शपथ 2 वर्ष परे 2021 मे 38 तारीख दिन जोग देइछंती भारतीय स्थल सेनारे आउ एबे पलटिछंती लेफ्टनांट निकिता धोंडियाल And I believe my journey has just started. The last 11 months has made me learn so many things in my life. And I would like to thank everyone who have kept faith on me. My mother-in-law, my mother, and all those who have been part of the journey. पूर्वरु एक मल्टीनेशनल कंपनी रे काम करुथले निकिता स्वयं कभली देश सेवा करिबा पई चाकरी छाडी जोग दैछंती सेना रे यहा पूर्वरु से सेनार एसएससी परीक्षा रे उत्तीर्ण होबा सह इंटरव्यू मध्य दे उत्तीर्ण होइछंती तापर चेन्नई रा ऑफिसर्स ट्रेनिंग एकेडमी रो नैछंती आवश्यक तालीम निकितांक परिवार एवं सासुघर मध्य बेस गर्वित तांकर निष्पत्ति पाई ता सहित आज गर्व अनुभव करुछंती देशवासी सलाम जणाउछंती लेफ्टनांट निकिता धोंडियाल ब्यूरो रिपोर्ट अर्गस न्यूज देशरे चली कोविड टीकाकरण एथिपाई मुख्य माध्यम साजिश कोविन आप मुख्यतः तो स्मार्टफोन ने आप को इंस्टॉल करी आवश्यक तथ्य दे स्लॉट बुक करने को पड़ी तेज जो पाखे स्मार्टफोन ना से किपर सार्वजनीन टीकाकरण में सामिल हो पारे से बाबद सविशेष सूचना देखते कोविन आप्र सीईओ आरएस शर्मा आसतु देखा निजर स्मार्टफोन ना कौन करने को पड़े रजिस्ट्रेशन स्मार्टफोन नथिबा लोकों को पाई खुशी खबर एबे बिना स्मार्टफोन रे कोविन आप रे करी हेबो टीका पाई पंजीकरण एने सूचना देछंती कोविन मुख्य आरएस शर्मा टीका नेबा पाई पंजीकरण करबा को आवश्यक पड़थिला स्मार्टफोन समस्यार सम्मुखीन हेउथिले स्मार्टफोन नथिबा ग्रामांचलर लोके स्मार्टफोन रे कोविन वेबसाइट माध्यम रे ए टीकाकरण पाई पंजीकरण करा जाउछि तेबे किछि लोको
ବିଶେଷକରି ଗ୍ରାମାଞ୍ଚଳର ଲୋକମାନଙ୍କ ପାଖରେ ସ୍ମାର୍ଟଫୋନ୍ ନଥିବାରୁ ସେମାନେ ଅନ୍ୟ କାହା ମାଧ୍ୟମରେ ବିଳମ୍ବରେ ପଞ୍ଜୀକରଣ କରାଉଛନ୍ତି ଓ ଟିକା ନେବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ସ୍ମାର୍ଟଫୋନ୍ ନଥିବା ଲୋକଙ୍କ ପାଇଁ ଏକ ଖୁସି ଖବର ଆସିଛି। ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣ ତରଫରୁ ଏକ 1075 କଲ୍ ସେଣ୍ଟର ନମ୍ବର ଜାରି କରାଯାଇଛି, ଯେଉଁଥିରେ ଆପଣ କଲ୍ କରି ରେଜିଷ୍ଟ୍ରେସନ୍ କରିପାରିବେ। ଏନେଇ ସୂଚନା ଦେଇଛନ୍ତି କୋବିନ୍ଦ ସିଓ ଆର୍ ଶର୍ମା। ଗ୍ରାମାଞ୍ଚଳର ଲୋକମାନେ ନିଜକୁ ନିକଟସ୍ଥ ସାଧାରଣ ସେବା କେନ୍ଦ୍ରରେ ପଞ୍ଜୀକୃତ କରିପାରିବେ। ଏହା ସ୍ମାର୍ଟଫୋନ୍ ନଥିବା ଲୋକଙ୍କ ପାଇଁ ସହଜ ହେବ। ଏହାଛଡ଼ା ଦେଶର 250 ସାଧାରଣ ସେବା କେନ୍ଦ୍ର ସକ୍ରିୟ ଭାବରେ ଗ୍ରାମାଞ୍ଚଳର ଲୋକଙ୍କ ପଞ୍ଜୀକରଣ କରାଇ ସ୍ଲଟ୍ ବୁକ୍ କରିବାରେ ସାହାଯ୍ୟ କରିବେ। ଏହି ସାଧାରଣ କେନ୍ଦ୍ରଗୁଡ଼ିକ ପ୍ରତି 2-3 ଗାଁ ମଧ୍ୟ ରହିବ। Now, to ensure that the system is inclusive and does not exclude people in the rural areas, one is that the camps are being conducted everywhere in the country. You know, as you know, there are more than 50,000 vaccination sites which are happening. Now, recently we have opened the 1075 call center in the National Health Authority, where you can call and you can book your appointment and make your registration even if you don't have a smartphone. Third is that because you can book as many as 4 vacancies on any smartphone, you don't need to have a smartphone yourself. You can get that done from your friend or from your relative or from your neighbor in the villages. Fourth and most important is all the common service centers, which are 250,000 in number in the whole country, they have been activated and they are partnering with us to actually book slots or make registration for people in the rural areas. ଟିକାକରଣ ପ୍ରକ୍ରିୟାରୁ ଗ୍ରାମାଞ୍ଚଳ ଲୋକମାନେ ଯେପରି ବାଦ ପଡ଼ିବେନି, ସରକାର ସେଥିପାଇଁ ସମସ୍ତ ବ୍ୟବସ୍ଥା କରୁଛନ୍ତି। ସୂଚନା ଅନୁସାରେ ଦେଶରେ 50,000 ଉର୍ଦ୍ଧ୍ୱ ଟିକାକରଣ କେନ୍ଦ୍ରରେ ଏବେ ଟିକାଦାନ କାର୍ଯ୍ୟ ଚାଲିଛି। ଚଳିତ ବର୍ଷ ଡିସେମ୍ବର ଶେଷ ସୁଦ୍ଧା ଦେଶର 108 ନାଗରିକ ଟିକାକରଣରେ ସାମିଲ ହେବା ନେଇ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ସେପଟେ ଦେଶରେ ଲଗାତାର ଭାବେ କମୁଛି କରୋନା ସଂକ୍ରମଣ, ଏନେଇକି ଆମେ ଆଗକୁ ଆଲୋଚନା କରିବା। ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ରାଜେଶ ପାଢ଼ୀ ମଧ୍ୟ ଆଲୋଚନାରେ ସାମିଲ ହେବେ, କିନ୍ତୁ ବୁଲେଟିନ୍ରେ ସମୟ ହେଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆସିବା କରୋନା ସମ୍ପର୍କିତ ଖବରକୁ। ଦେଶରେ କମୁଛି କରୋନା ସଂକ୍ରମଣ ହାର, ଲଗାତାର ଦ୍ୱିତୀୟ ଦିନ ପାଇଁ 2 ତଳେ ରହିଛି ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 1,73,970 ନୂଆ ପଜିଟିଭ୍ କେସ୍ ଚିହ୍ନଟ ହୋଇଛନ୍ତି, ଯାହାକି ଗତ 45 ସବୁଠାରୁ କମ୍। ଦେଶରେ 24 ଘଣ୍ଟାରେ 84,601 ଆକ୍ରାନ୍ତ ସୁସ୍ଥ ମଧ୍ୟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା କରୋନାରେ 2,58,78,011 ଜଣ ସୁସ୍ଥ ହୋଇଥିବା ସୂଚନା ରହିଛି। ଦେଶରେ ସୁସ୍ଥତା ହାର ରହିଛି 90.80%। ସେହିପରି ସାପ୍ତାହିକ ପଜିଟିଭ୍ ରେଟ୍ ରହିଛି 9.84%। ସେହିପରି ଗୋଟିଏ ଦିନରେ ଆଉ 3,617 ଜଣଙ୍କ ଜୀବନ ନେଇଛି। ସେପଟେ ଏ ବାବଦରେ ଟ୍ୱିଟ୍ କରି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ଯେ କରୋନା ହାରିବ, ଦେଶ ଜିତିବ, 2 ତଳେ ରହୁଛି ଦୈନିକ ସଂକ୍ରମଣ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଏନେଇ ଟ୍ୱିଟ୍ କରିଛନ୍ତି, ଭାରତ ଲଗାତାର କରୋନା ବିରୋଧୀ ଯୁଦ୍ଧରେ ବିଜୟ ଆଡ଼କୁ ଆଗକୁ ବଢ଼ୁଛି। କରୋନା ଯୋଦ୍ଧା ଓ ଆମ ସମସ୍ତଙ୍କ ପାଇଁ ଏହା ଏକ ଉତ୍ସାହର କଥା। ଦେଶବାସୀଙ୍କ ମିଳିତ ଉଦ୍ୟମ ସଫଳ ହେଉଛି। ଗତ 29 ଆକ୍ଟିଭ୍ କେସ୍ 37% କମ୍ ହୋଇଛି, ଯାହାକି ଆମ ଉତ୍ସାହକୁ ଅଧିକ ବୃଦ୍ଧି କରିଛି ବୋଲି କହିଛନ୍ତି ଡକ୍ଟର ହର୍ଷବର୍ଦ୍ଧନ। ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ରାଜେଶ ପାଢ଼ୀ ଯୋଡ଼ି ହୋଇଛନ୍ତି। ସୁତ ପାଢ଼ୀ, ଆପଣଙ୍କୁ ସ୍ୱାଗତ କରୁଛି। ଡକ୍ଟର ହର୍ଷବର୍ଦ୍ଧନ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି ଯେ କରୋନା ଲଢ଼େଇରେ ଆମେ ବିଜୟୀ ହେଉଛୁ ଗୋଟେ ପ୍ରକାର, ଏପଟେ ଲଗାତାର ଭାବେ 3 ତଳକୁ କେସେସ୍ ଆସୁଛି, କେଉଁ ଦେଖୁଛନ୍ତି ଆପଣ, କେମିତି ଦେଖୁଛନ୍ତି ଏ ଲଢ଼େଇରେ ଭାରତ ଗୋଟେ ପ୍ରକାର ସେକେଣ୍ଡ ୱେଭ୍କୁ ବିଟ୍ କରିବାର ସଫଳ ଦିଗ ଆଡ଼କୁ ଆଗଉଛି କି? ଡକ୍ଟର ପାଢ଼ୀ। ଆଜ୍ଞା ନମସ୍କାର। ଯେତେ ବି ମାନେ ଯୋଉ ବି ଚ୍ୟାଲେଞ୍ଜେସ୍ ଆମକୁ ଆସିଲା ସେକେଣ୍ଡ ୱେଭ୍ ଥ୍ରୁରେ, ଆମେ ସବୁ ପ୍ରକାର ତାକୁ ଫେସ୍ କଲୁ ଆଣ୍ଡ ଏବେ ଆମେ ସେକେଣ୍ଡ ୱେଭ୍ଟାକୁ ବି ବିଟ୍ କରିବାକୁ ଯାଉଛୁ। ତ ଡେଫିନେଟଲି ଦିସ୍ ଇଜ୍ ଏଇ ଯୋଉ ଆପଣ ଯୋଉ ସବୁ ଏବେ ଡେଟା ଦେଲେ, ଯୋଉ ସବୁ ଆକଳନ ଦେଲେ, ସେଇଟା ଏହା ଦର୍ଶଉଛି କି ଆମେ ବର୍ତ୍ତମାନ କୋଭିଡ୍ର ସେକେଣ୍ଡ ୱେଭ୍ ଉପରେ ବିଜୟ ପାଇବାକୁ ଯାଉଛୁ। ଡକ୍ଟର ପାଢ଼ୀ, ଆଉ ଗୋଟେ କଥା କହିବା, ଯଦି ଦେଖିବା ଆମେ ଭ୍ୟାକ୍ସିନେସନ୍ କଥା, ଭ୍ୟାକ୍ସିନେସନ୍କୁ ରାମ୍ପ ଅପ୍ କରାଯାଉଛି, ପ୍ରତ୍ୟେକ ରାଜ୍ୟକୁ
ଉପଯୁକ୍ତ ପରିମାଣରେ ଭ୍ୟାକ୍ସିନ୍ ପଠାଯାଉଛି ଏବଂ ଖାସ କରିକି ଗାଁକୁ ଅଧିକ ଫୋକସ୍ ଦିଆଯାଉଛି, କାରଣ କୁହାଯାଉଥିଲା ସେକେଣ୍ଡ ୱେଭ୍ ସହରରେ ବ୍ୟାପିଲା ତାପରେ ଗାଁ ମୁହାଁ ହୋଇଥିଲା, ସେଥିପାଇଁ ଭ୍ୟାକ୍ସିନେସନ୍ ପ୍ରୋସେସ୍କୁ ଗାଁରେ ଅଧିକ କରିବା ପାଇଁକି ଯୋଜନା କରାଯାଉଛି। ଯେହେତୁ ଭ୍ୟାକ୍ସିନେସନ୍ ପ୍ରୋସେସ୍ ଗାଁରେ ଅଧିକ ହେଉଛି ତାହାର ଗୋଟେ ପ୍ରକାର ସଫଳ ରୂପାୟନ ହୋଇଛି, ସେଥିପାଇଁ ପଜିଟିଭିଟି ରେଟ୍ ଏତେ ବଢ଼ିଛି ଆଉ ଯାହା ଆସୁଛି ଯେ ରେଟ୍ ପଜିଟିଭିଟି କମିଛି ଏବଂ ଯାହା ଆସୁଛି ଯେ ସୁସ୍ଥ ହାର ମଧ୍ୟ ବଢ଼ିଛି, ଏହା କାରଣ ହୋଇପାରେ କି? ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଯୋଉ ଏତେ ମାସିଭ୍ ସ୍କେଲରେ ଆମର ଦେଖିବେ, ଆମର ଚିଫ୍ ମିନିଷ୍ଟର ସାର୍ ଗୋଟେ ୱାର୍ ଫୁଟିଂରେ ଭ୍ୟାକ୍ସିନେସନଟାକୁ ପ୍ରତି ଗାଁ, ପ୍ରତି ଡିଭିଜନ, ପ୍ରତି ଡିଷ୍ଟ୍ରିକ୍ଟ ଲେବୁଲ, କ'ଣ ସବୁ ଜାଗାରେ ଯୋଉ ଏତେ ମାସିଭ୍ ଡ୍ରାଇଭ୍ରେ ଆମର ଭ୍ୟାକ୍ସିନେସନ୍ ଷ୍ଟାର୍ଟ ହେଇଛି, ସିଏ ଗୋଟେ ପ୍ରମୁଖ କାରଣ ଯୋଉଥିପାଇଁ କି ଆମେ ଟ୍ରାନ୍ସମିସନ୍ ରେଟ୍ଟାକୁ କମେଇ ପାରିଛୁ। ତା ଛଡା ଲୋକଙ୍କୁ ବି ଯୋଉ ଆମର ଜେନେରାଲ ସିଟିଜେନ୍, ଓଡ଼ିଶାର ଯେତେ ସବୁ ଆମର ଓଡ଼ିଶାବାସୀ ଅଛନ୍ତି ତାଙ୍କୁ ବି ମୁଁ ଧନ୍ୟବାଦ କହିବି, କାହିଁକିନା ସେମାନେ ମଧ୍ୟ ଯୋଉ ସବୁ କଟକଣାର ଯୋଉ ସବୁ ଯୋଉ ପ୍ରୋଭିଜନ୍ସ ଦିଆ ହେଇଥିଲା, କୋଭିଡ୍ ନର୍ମସ୍କୁ ସମସ୍ତେ ପାଳନ କରୁଛନ୍ତି। ଏଇ ଦି ଜିନିଷ ମିଶିକିରି ଆମେ କୋଭିଡ୍କୁ ବିଟ୍ କରିବାକୁ ସଫଳ ହେଇପାରୁଛୁ। ଓକେ ଡକ୍ଟର ପାଢ଼ୀ, ଗୋଟେ କଥା କୁହାଯାଉଛି ଯେ ଭ୍ୟାକ୍ସିନ୍କୁ ନେଇକି ବାରମ୍ବାର ଆମେ ଆଲୋଚନା କରୁଛୁ, ଆପଣ ମଧ୍ୟ ଆଗରୁ ଆମ ସହିତ ଯୋଡ଼ି ହୋଇଛନ୍ତି, ଯେ କେମିତି ଦ୍ୱନ୍ଦ୍ୱ ରହୁଛି ଲୋକଙ୍କ ପାଖରେ ଯେ ଭ୍ୟାକ୍ସିନ୍ ନେବାକୁ ଅନେକ ଲୋକ ଯାଉନାହାନ୍ତି, ଯେ ସେମାନେ ଭାବୁଛନ୍ତି ସେମାନଙ୍କୁ କରୋନା ହେବ ନାହିଁ, ଥଣ୍ଡା ଛିଙ୍କ ତ ସାମାନ୍ୟ ରୋଗ, ବର୍ଷା ପାଗ ହେଉଛି, ଭ୍ୟାକ୍ସିନ୍ ନେବା କେତେ ଜରୁରୀ ଆପଣ ନିଜେ ପ୍ରତିକ୍ରିୟା ଦେଇ କୁହନ୍ତୁ, ତ ଭ୍ୟାକ୍ସିନ୍ ନେବା କେତେ ଇମ୍ପୋର୍ଟାଣ୍ଟ ବର୍ତ୍ତମାନ ସମୟରେ? ଦେଖନ୍ତୁ, ବର୍ତ୍ତମାନ ଆମ ପାଖରେ ଯୋଡ଼େ ଆମର ମେଡ୍ ଇନ୍ ଇଣ୍ଡିଆ ଭ୍ୟାକ୍ସିନ୍ ଆଭେଲେବଲ୍ ଅଲରେଡି ଅଛି। ତା ଭିତରେ ଲୋକଙ୍କର ବହୁତ ପ୍ରକାର ଧାରଣା ରହୁଛି କି ଆମେ ବର୍ତ୍ତମାନ ସ୍ପୁଟନିକ୍ ଫାଇଭ୍ କିମ୍ବା ବିଦେଶୀ ଭ୍ୟାକ୍ସିନ୍ ଯୋଉଗୁଡାକ ଆସିଯିବ ସେଗୁଡାକ ବୋଧେ ବେଟର ଭ୍ୟାକ୍ସିନ୍ ହେଇଥିବ, ଏଇଟା ଗୋଟେ ଡାଉଟ୍ ରହୁଛି। ତ ସେଥିପାଇଁ ମୁଁ ଶୁଣିଛି ଯାହା ଲୋକମାନେ ଇଭିନ୍ କିଛି ଜଣ ଡାକ୍ତର ମଧ୍ୟ ମାନେ ଏଇଟା କ୍ୱେଶ୍ଚିନ୍ ମାର୍କ ରହୁଛି କି ମେ ବି ସ୍ପୁଟନିକ୍ ଫାଇଭ୍ ଅଦର ଭ୍ୟାକ୍ସିନ୍ ଗୁଡାକ ସେଗୁଡା କ'ଣ ଆମର ଇଣ୍ଡିଆନ ଭ୍ୟାକ୍ସିନ୍ ଠୁ ବେଟର, କିନ୍ତୁ ସେସବୁ ବର୍ତ୍ତମାନ ଆମକୁ କିଛି ଭାବିବାର ନାହିଁ। ବର୍ତ୍ତମାନ ଏବେ ଯେହେତୁ ସେକେଣ୍ଡ ୱେଭ୍ ଚାଲିଛି, ଆମର ପ୍ରଥମ କଥା ହେଲେ କି ଆମ ଭ୍ୟାକ୍ସିନ୍ସ ଆର୍ ସେକେଣ୍ଡ ଟୁ ନନ୍, ଦାଟ୍ ଇଜ୍ ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ। ତ ଆମ ଭ୍ୟାକ୍ସିନ୍ ଯାହା ଆଭେଲେବୁଲ ଅଛି ସେଇଟା ନବା ବହୁତ ଦରକାର, ଇଟ୍ ଇଜ୍ ଆବଶ୍ୟକ। ମାନେ ଡକ୍ଟର ପାଢ଼ୀ, ଲୋକମାନଙ୍କର ଯୋଉ ଭୁଲ ଧାରଣା ରହୁଛନ୍ତି ଏବଂ ଯୋଉ ଚର୍ଚ୍ଚା କରୁଛନ୍ତି ଯେ ବିଦେଶୀ ଭ୍ୟାକ୍ସିନ୍ ଆସିବ, ସ୍ପୁଟନିକ୍ ଭି ଆସିବ, ଆଷ୍ଟ୍ରାଜେନିକା ଆସିବ ଏବଂ ଜନ୍ସନ୍ ଆଣ୍ଡ ଜନ୍ସନ୍ କଥା କୁହାଯାଉଛି, ବିଦେଶୀ ଭ୍ୟାକ୍ସିନ୍ ଆସିଲେ ସେମାନେ ଭାବୁଛନ୍ତି ସେଗୁଡ଼ିକ ଅଧିକ ଫଳପ୍ରଦ ହେବ, ଇଫେକ୍ଟିଭ୍ ହେବ, ଦେଶୀ ଭ୍ୟାକ୍ସିନ୍ ଉପରେ ଏତେ ବିଶ୍ୱାସ ନାହିଁ, କିନ୍ତୁ ଆପଣ କ'ଣ ମତ ରଖିବେ ଯେ ଦେଶୀ ଭ୍ୟାକ୍ସିନ୍ ଯେଉଁ ଅଛି ଆମର ନିଜର ଦେଶୀ କମ୍ପାନୀମାନେ ତିଆରି କରିଛନ୍ତି, ଫାର୍ମା କମ୍ପାନୀମାନେ, କୋଭାକ୍ସିନ୍ କୁହନ୍ତୁ, କୋଭିସିଲ୍ଡ କୁହନ୍ତୁ, ଅନେକ ମାତ୍ରାରେ ଇଫେକ୍ଟିଭ୍ କୁହାଯାଉଛି, ଆପଣ କ'ଣ ମତ ଦେବେ ଯେ ଇଏ ବି ବିଦେଶୀ ଭ୍ୟାକ୍ସିନ୍ ଭଳିକି ମଧ୍ୟ ଇଫେକ୍ଟିଭ୍ ରହିବ? ଏକଦମ, ଆମର ଯୋଉ ଆମର ସ୍ପେଶାଲି କୋଭାକ୍ସିନ୍ ଯୋଉ ଅଛି, କୋଭାକ୍ସିନ୍ ଯୋଗୁଁ ଆମର ଯୋଉ ହେଲ୍ଥ କେୟାର ୱାର୍କର୍ସ ମାନଙ୍କୁ ଯୋଉ ଏତେ ବଡ ଧରଣରେ ପ୍ରଥମେ ଫାର୍ଷ୍ଟ ଫେଜ୍ରେ ଯୋଉ ଭ୍ୟାକ୍ସିନେସନ୍ କରାହେଇଛି ତା ଦ୍ୱାରା ବହୁତ ତାର ଇଫେକ୍ଟ ଆସିଛି, ଆଉ ଯୋଉ ବହୁତ କମ୍ ଜଣ ଯୋଉ ତା ଦେହରେ ଯୋଉ ଇନଫେକ୍ଟେଡ୍ ହେଇ ବି ଯାଇଛନ୍ତି ତା ଦେହରେ ଆପଣ ଦେଖିବେ କି ରିକଭରି ରେଟ୍ ତା ଦେହରେ ଅଲମୋଷ୍ଟ 100%। ଅଦର କି ମେ ବି କୋମର୍ବିଡ୍ ଅର୍ ଅଦର କଣ୍ଡିସନ୍ ଯୋଗୁଁ ଯାହା ହେଇଥାଇପାରେ, କିନ୍ତୁ ଯୋଉମାନେ ଦୁଇଟା କୋଭାକ୍ସିନ୍ ନେଇଛନ୍ତି ସେମାନଙ୍କର ଆଫ୍ଟର ଆଡିକୁଏଟ୍ ଟାଇମ୍, ୱାନ୍ସ ତାଙ୍କୁ ଟାଇମ୍ ଦିଆ ମାନେ ସେକେଣ୍ଡ ଭ୍ୟାକ୍ସିନେସନ୍ ଡୋଜ୍ ପରେ ଅଲମୋଷ୍ଟ 3 weeks ଯେତେବେଳେ ପାର ହେଇଯାଇଛି, ତାପରେ କିଛି ଜଣ ଯଦି ଇନଫେକ୍ଟେଡ୍ ବି ହେଇଛନ୍ତି ସେମାନଙ୍କୁ ମିନିମାଲ ସିମ୍ପଟମ୍ସ ହେଇଛି, ସେମାନେ ସିକ୍ ହେଇନାହାନ୍ତି ଆଉ ସେମାନଙ୍କୁ ଭେଣ୍ଟିଲେଟର କିମ୍ବା ଅଦର ନିଡ୍ସ ନାହିଁ, ତ ଇଟ୍ସ ଏ ଲାଇଫ୍ ସେଭିଂ ଭ୍ୟାକ୍ସିନ୍। ବୋଥ୍ କୋଭିସିଲ୍ଡ ଆଣ୍ଡ କୋଭାକ୍ସିନ୍ ବୋଥ୍ ଆର୍ ଲାଇଫ୍ ସେଭିଂ, ସେମାନଙ୍କର ୟୁଟିଲିଟି ବହୁତ ଅଛି, ଆଉ ଆମକୁ ବର୍ତ୍ତମାନ ଆଭେଲେବଲ ଭ୍ୟାକ୍ସିନ୍ ଯୋଉଟା ବି ମିଳୁଛି ଯୋଉଟା ଆଭେଲେବଲ ଅଛି, ଲୋକମାନେ ଏମିତି ଭ୍ୟାକ୍ସିନ୍କୁ ନେଇକି କୌଣସି ଚୁଜ୍ କରିବାର ଆବଶ୍ୟକତା ନାହିଁ, ଯେଉଁ ବି ଭ୍ୟାକ୍ସିନ୍ ନେବା କଥା ସେ ଭ୍ୟାକ୍ସିନ୍ ନିଅନ୍ତୁ, କୋଭିସିଲ୍ଡ ହଉ କି କୋଭାକ୍ସିନ୍ ହଉ, ଦୁଇଟି ଯାକ ଭ୍ୟାକ୍ସିନ୍ ଯେକୌଣସି ବି ନେଲେ ତାହା ତାଙ୍କ ପାଇଁ ଉପକାର ହବ। ୟେସ୍, ଯୋଉ ଭ୍ୟାକ୍ସିନ୍ ଆଭେଲେବଲ ରହୁଛି ଯୋଉଟା ତାଙ୍କର ସ୍ଲଟ୍ରେ ଯେକୌଣସି ଯୋଉ ଭ୍ୟାକ୍ସିନ୍ ଆଭେଲେବଲ ମିଳୁଛି ସେଇଟାକୁ ଇମିଡିଏଟଲି ନେଇଯିବାର ଅଛି, ଡୋଣ୍ଟ ୱେଟ୍ କି ଆମେ ସ୍ପୁଟନିକ୍ ଫାଇଭ୍ ଆସିବ ସେଇଟା ନବୁ କିମ୍ବା ମଡର୍ନା ଆସିବ ସେଇଟା ନବୁ, ସେସବୁର ଜମାରୁ ଭାବିବାର ନାହିଁ। ବର୍ତ୍ତମାନ ସେକେଣ୍ଡ ୱେଭ୍କୁ ବିଟ୍ କରିବା ପାଇଁ, ହର୍ଡ ଇମ୍ୟୁନିଟି ଡେଭଲପ୍ କରିବା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କି ଆମକୁ ଯୋଉ ଭ୍ୟାକ୍ସିନ୍ସ ଆଭେଲେବଲ ରହୁଛି ସେଇଟାକୁ ଇମିଡିଏଟଲି ନେବାର ଅଛି। ଆମର ଯୋଉ ମେଡ୍ ଇନ୍ ଇଣ୍ଡିଆ ଭ୍ୟାକ୍ସିନ୍ସ ବୋଥ୍ ଆର୍
ଭେରି ଇଫେକ୍ଟିଭ ସ୍ପେଶାଲି କୋଭାକ୍ ଆମର ଯୋଉ କୋଭାକ୍ସିନ ଅଛି ସେଇଟା ଯୋଉ 617 ଯୋଉ ମ୍ୟୁଟାଣ୍ଟ ଅଛି ଡବଲ ମ୍ୟୁଟାଣ୍ଟ ଯୋଉଟା ଅଛି ସେଇଟା ଇଭିନ୍ ଡକ୍ଟର ଫସି ୱାନ୍ ଅଫ୍ ଦି ମୋଷ୍ଟ ରିନାଉଣ୍ଡ ଇନଫେକ୍ସିୟସ୍ ଡିଜିଜ୍ ଯେ ପର୍ସନ୍ ବି କହିଛନ୍ତି କି ଇଟ୍ ଇଜ୍ ଏଫେକ୍ଟିଭ ଏଗେନ୍ଷ୍ଟ ଦି ଡବଲ ମ୍ୟୁଟାଣ୍ଟ ଇଜ୍ ଏବୁଲ୍ ଟୁ ପ୍ରୋଟେକ୍ଟ ଭେରିଏଣ୍ଟ ଉଚ୍ଚ ନେତ୍ୟ ଡକ୍ଟର ପାଢ଼ି ଗୋଟେ କଥା କୁହାଯାଉଛି ଡକ୍ଟର ହର୍ଷବର୍ଦ୍ଧନ ମଧ୍ୟ ଆଜି ଟ୍ୱିଟ୍ କରି ଜଣାଇଲେ ଯେ କିଭଳି ଭାବେ ଦେଶରେ ଦୈନିକ ସଂକ୍ରମଣ ହାର କଣ୍ଟ୍ରୋଲ ହୋଇକି ଆସୁଛି ଲଗାତାର ଭାବେ ଅନେକ ଦିନ ଧରି ଦେଖାଯାଉଥିଲା ଯେ 3-4 ଲକ୍ଷ କେସେସ୍ ଆସୁଥିଲା ବର୍ତ୍ତମାନ କମ୍ ଆସୁଛି କହିପାରିବା ଗୋଟେ ପ୍ରକାର ସେକେଣ୍ଡ ୱେଭ୍କୁ ଆମେ ବିଟ୍ କରିବାକୁ ଯାଉଛୁ କିନ୍ତୁ ସବୁଠାରୁ ବଡ଼ ଟେନସନ୍ ହେଲା ଅନେକ ପ୍ରେଡିକ୍ଟ କରିସାରିଛନ୍ତି ଯେ ଥାର୍ଡ ୱେଭ୍ ଆସିବାକୁ ଯାଉଛି ଆପଣ କ'ଣ ମତ ଦେବେ ଯଦି ସେକେଣ୍ଡ ୱେଭ୍ ପରେ ହାର୍ଡ ଇମ୍ୟୁନିଟି ଡେଭଲପ୍ ହେଲା ଥାର୍ଡ ୱେଭ୍କୁ କେମିତି ରୋକାଯାଇପାରିବ ଲୋକମାନେ କେଉଁ ଦିଗ ଉପରେ ଅଧିକ ଯତ୍ନବାନ ହେବାର ଆବଶ୍ୟକତା ରହିଛି ଡକ୍ଟର ପାଢ଼ି ଦେଖନ୍ତୁ ବର୍ତ୍ତମାନ ଯୋଉ ସାର୍ସ କୋଭ୍ ଟୁ ଯୋଉ ଭାଇରସଟା ଅଛି ଏଇଟା ଇଟ୍ସ ଲାଇକ୍ ଅଦର ଭାଇରସ ଯେମିତି ଇନଫ୍ଲୁଏଞ୍ଜା ଭାଇରସ H1N1 ଥିଲା ଏଇଟା ସେଇଭଳିଆ ଗୋଟେ ଭାଇରସର ନେଚର ହଉଛି କି ସେ ମ୍ୟୁଟେଟ୍ କରିବ ତ ମ୍ୟୁଟେସନ୍ ଇଜ୍ ଏ ପାର୍ଟ ଅଫ୍ ଦି ନ୍ୟାଚୁରାଲ ପ୍ରୋସେସ୍ ଅଫ୍ ଦି ଇଭଲ୍ୟୁସନ୍ ଅଫ୍ ଦି ଭାଇରସ୍ ତ ସେଇ ମ୍ୟୁଟେସନ୍ସକୁ ଧ୍ୟାନ ରଖିକି ମେ ବି ଦେଖିବେ ଯେମିତି ଆମେ ଇନଫ୍ଲୁଏଞ୍ଜା ପାଇଁ ଆନୁଆଲ ଜାବ୍ସ ନଉଥିଲା ଆନୁଆଲ ସର୍ଟସ୍ ମାନେ ଭ୍ୟାକ୍ସିନେସନ ସର୍ଟସ୍ ଯେମିତି ଦିଆଯାଉଥିଲା ସେଇଭଳିଆ ମେ ବି ୱି ହାଭ୍ ଟୁ କି କମିଂ ଭ୍ୟାରିଏଣ୍ଟସ୍କୁ ନଜରରେ ରଖିକିରି ଦି ଭାଇରୋଲୋଜି ଆଣ୍ଡ ଦି ଭ୍ୟାକ୍ସିନ କମ୍ପାନୀଜ୍ ଦେଖିବେ ସେମାନେ କ'ଣ କରିବେ ନା ଦେ ୱିଲ୍ ଡେଭଲପ୍ ଦି ନ୍ୟୁଅର୍ ଭ୍ୟାରିଏଣ୍ଟ ଭ୍ୟାକ୍ସିନ୍ସକୁ ବି ତିଆରି କରିବେ କିନ୍ତୁ ତା ମାନେ ଆଫ୍ଟର ଦ୍ୟାଟ୍ ସେଇ କଥା ପରେ ମଧ୍ୟ ଆମକୁ ସବୁଠୁ ଇମ୍ପୋର୍ଟାଣ୍ଟ ଏବେ ରଖିବାକୁ ପଡିବ ମନରେ କି ଯେହେତୁ ଏଇଟା ଗୋଟେ ଏଣ୍ଡେମିକ ଡିଜିଜ୍ ଆଡକୁ ଗତି କଲାଣି ତ ଆମକୁ ଏବେ ଫର୍ ଆନାଦର 2-3 ଇୟର୍ସ ମେ ବି ଆଟଲିଷ୍ଟ କମିଂ 1 ଇୟର୍ 2022 ଏଣ୍ଡ ପର୍ଯ୍ୟନ୍ତ ଆମକୁ ଯେତେ ଯାହା ହେଲେ ବି ଯୋଉ ସୋସିଆଲ ଡିଷ୍ଟାନ୍ସିଂ ଆଉ ମାସ୍କ କଥା କୁହାହେଇଛି ଏଇ ଦୁଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ଏଇ ଦୁଇଟାକୁ ଆମକୁ ଯେଟା ପ୍ରାଇମେରୀ ପ୍ରୋଟେକ୍ସନ ଆମର ଭ୍ୟାକ୍ସିନ୍ସ ତ ଡେଫିନେଟଲି ଦେ ଆର୍ ଗୋଇଂ ଟୁ ହେଲ୍ପ କିନ୍ତୁ ଯେହେତୁ ଭାଇରସ୍ ଗୋଟେ ମ୍ୟୁଟେଟିଂ ଜିନିଷ ସେଟା ମ୍ୟୁଟେଟ୍ କରିବ ଆଉ ସେଟା ଦ୍ୟାଟ୍ ଇଜ୍ ଅ ନ୍ୟାଚୁରାଲ ପ୍ରୋସେସ୍ ତାକୁ ନଜରରେ ରଖିକିରି ଆମକୁ ସବୁବେଳେ ସୋସିଆଲ ଡିଷ୍ଟାନ୍ସିଂ ଆଣ୍ଡ ମାସ୍କିଂ ଯୋଉଟା ଅଛି ସ୍ପେଶାଲି ଏହା ମୁଁ କହୁନି କି ଯେତେବେଳେ ସେକେଣ୍ଡ ୱେଭ୍ ପଳେଇବ ଆପଣ ଖୋଲାରେ ଯଦି ବୁଲୁଛନ୍ତି ତାହେଲେ ମାସ୍କ ପିନ୍ଧନ୍ତୁ କିନ୍ତୁ ଯଦି ଗୋଟେ ଗ୍ୟାଦରିଂରେ ଅଛନ୍ତି ସ୍ପେଶାଲି ଇଣ୍ଡୋର୍ସରେ କିମ୍ବା ଘର ଭିତରେ ଯଦି ରହୁଛନ୍ତି କୋଉଠି ଗ୍ୟାଦରିଂ ରହୁଛି ସେଠି ଡେଫିନେଟଲି ମାସ୍କ ପିନ୍ଧିକି ସବୁବେଳେ ରହିବାର ଅଛି ଏବେ ଆମକୁ ଯେମିତି ଆମେ ଦେଖିଲେ କି ଫାଷ୍ଟ ୱେଭ୍ ପରେ ଲୋକ ଟୋଟାଲି ଦେ କମ୍ପ୍ଲିଟଲି ଡିସ୍ରିଗାର୍ଡେଡ୍ ଦି କୋଭିଡ୍ର ଯୋଉ ଗାଇଡଲାଇନ୍ସ ଥିଲା ସେଇଟାକୁ ଦେଖନ୍ତୁ ସବୁବେଳେ ଆପଣ ଇଭିନ୍ ଯେତେବେଳେ ମୋବାଇଲ ରିଙ୍ଗଟୋନ୍ ବି କରିବେ ତ ସେତେବେଳେ କି ଭ୍ୟାକ୍ସିନ୍ ବି ନିଅନ୍ତୁ ପରାମର୍ଶ ଦେଉଥିଲେ କିଭଳି ଭାବେ ମାସ୍କ ଏବଂ ସୋସିଆଲ ଡିଷ୍ଟାନ୍ସିଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ତା ସହିତ ଯେଉଁ ସେକେଣ୍ଡ ୱେଭ୍ ସହିତ ଭାରତ ଲଢେଇ କରୁଛି ଗୋଟେ ଆଶ୍ୱସ୍ତିକର ଖବର ଆସୁଛି ଯେ ଆମେ ଏ ଲଢେଇରେ ବିଜୟୀ ହେବାକୁ ଯାଉଛୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଡକ୍ଟର ପାଢ଼ି ଯୋଗ ଦେଇଥିଲେ ଆଲୋଚନା କରୁଥିଲେ ଆଗକୁ କରୋନା ସମ୍ପର୍କିତ ଖବର ଜାରି ରହିବ କିନ୍ତୁ ନେବା ଏହି ବୁଲେଟିନ୍ରେ ଏକ ଛୋଟ ବ୍ରେକ୍ ବ୍ରେକ୍ ପରେ ସ୍ୱାଗତ ପଡ଼ୋଶୀ ଦେଶର ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକଙ୍କୁ ମିଳିବ ଭାରତର ନାଗରିକତା ଏଥିପାଇଁ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ତରଫରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି ବିଜ୍ଞପ୍ତି ଅନୁସାରେ ଏବେ କେବଳ ଆଫଗାନିସ୍ତାନ ବାଂଲାଦେଶ ଏବଂ ପାକିସ୍ତାନର ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକଙ୍କୁ ଏହି ସୁବିଧା ମିଳିପାରିବ ଭାରତର ନାଗରିକତା ପାଇଁ ବିଜ୍ଞପ୍ତି ଜାରି କଲା କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପାକିସ୍ତାନ ବାଂଲାଦେଶ ଏବଂ ଆଫଗାନିସ୍ତାନର ସଂଖ୍ୟାଲଘୁମାନେ ଭାରତର ନାଗରିକତା ପାଇଁ କରିପାରିବେ ଆବେଦନ ଭାରତର କେତେକ ନିର୍ଦ୍ଦିଷ୍ଟ ରାଜ୍ୟରେ ରହିଆସୁଥିବା ଏହି ପଡ଼ୋଶୀ ଦେଶର ଲୋକମାନଙ୍କୁ ମିଳିବ ସୁଯୋଗ ନାଗରିକତ୍ୱ ଅଧିନିୟମ 1955 ଅଧୀନରେ ମିଳିବ ନାଗରିକତା ପଡ଼ୋଶୀ ଦେଶର ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକଙ୍କୁ ମିଳିବ ଭାରତର ନାଗରିକତା ଏଥିପାଇଁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ତରଫରୁ ବିଜ୍ଞପ୍ତି ଜାରି କରାଯାଇଛି ବିଜ୍ଞପ୍ତି ଅନୁସାରେ ଏବେ କେବଳ ଆଫଗାନିସ୍ତାନ ବାଂଲାଦେଶ କିମ୍ବା ପାକିସ୍ତାନର ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକଙ୍କୁ ଏହି ସୁବିଧା ସୁଯୋଗ ମିଳିବ ସେହି ସଂଖ୍ୟାଲଘୁ ସମ୍ପ୍ରଦାୟ ମଧ୍ୟ ରହିଛନ୍ତି ହିନ୍ଦୁ ଶିଖ ଜୈନ ବୌଦ୍ଧ ପାର୍ସୀ ଏବଂ ଖ୍ରୀଷ୍ଟିଆନ ତେବେ ଯେଉଁମାନେ ବାଂଲାଦେଶ ପାକିସ୍ତାନ ଏବଂ ଆଫଗାନିସ୍ତାନର ନାଗରିକ ହୋଇଥିଲେ ମଧ୍ୟ ଅନେକ ଦିନ ହେବ ଭାରତର ନାଗରିକତା ନ ପାଇ ଗୁଜରାତ ରାଜସ୍ଥାନ ଛତିଶଗଡ଼ ହରିୟାଣା ଏବଂ ପଞ୍ଜାବର କେତୋଟି ନିର୍ଦ୍ଦିଷ୍ଟ ଜିଲ୍ଲାରେ
ବସବାସ କରିଆସୁଛନ୍ତି ସେହିମାନଙ୍କୁ ହିଁ ମିଳିବ ଏହି ସୁବିଧା। ଗୁଜରାଟର ମୋରବୀ, ରାଜକୋଟ, ପଟନ ଏବଂ ଭଦୋଦରା, ଛତିଶଗଡ଼ର ଦୁର୍ଗ ଏବଂ ବାଲୋଡ଼ା ବଜାର, ରାଜସ୍ଥାନର ଜାଲୋର, ଉଦୟପୁର, ପାଲି, ବାରମେରା ଏବଂ ସିରୋହି, ହରିୟାଣାର ଫରିଦାବାଦ ଏବଂ ପଞ୍ଜାବର ଜଲନ୍ଧରରେ ରହୁଥିବା ଲୋକମାନେ ଭାରତୀୟ ନାଗରିକତ୍ୱ ପାଇଁ ଆବେଦନ କରିବାକୁ ଯୋଗ୍ୟ ବିବେଚିତ ହେବେ। ନାଗରିକତ୍ୱ ଅଧିନିୟମ 1955 ଏବଂ 2009 ପ୍ରସ୍ତୁତ ହୋଇଥିବା ଅତିରିକ୍ତ ନିୟମ ଅନୁଯାୟୀ ଏହା କାର୍ଯ୍ୟକାରୀ ହେବ ବୋଲି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ତରଫରୁ ଜାରି ହୋଇଥିବା ବିଜ୍ଞପ୍ତିରେ କୁହାଯାଇଛି। ସିଟିଜେନ୍ସିପ୍ ଆମେଣ୍ଡମେଣ୍ଟ ଆକ୍ଟ 2019 ବା CAA ଅନୁଯାୟୀ ବାଂଲାଦେଶ, ପାକିସ୍ତାନ ଏବଂ ଆଫଗାନିସ୍ତାନରୁ ନିର୍ଯାତିତ ହୋଇ ସଂଖ୍ୟାଲଘୁ ଯଥା ହିନ୍ଦୁ, ଶିଖ, ଜୈନ, ବୌଦ୍ଧ, ପାର୍ସୀ ଏବଂ ଖ୍ରୀଷ୍ଟିଆନଙ୍କୁ ଭାରତୀୟ ନାଗରିକତ୍ୱ ଦିଆଯିବ। ଯେଉଁମାନେ December 31, 2014 ସୁଦ୍ଧା ଭାରତ ଆସିଥିଲେ ମାତ୍ର ଏବେ ସରକାର ନାଗରିକତା ପାଇଁ ଯେଉଁ ବିଜ୍ଞପ୍ତି ଜାରି କରିଛନ୍ତି ତାହାର CAA ସହିତ କୌଣସି ସମ୍ପର୍କ ନାହିଁ ବୋଲି ଜଣାପଡ଼ିଛି। କାରଣ ଏବେ ସୁଦ୍ଧା CAA ବାବଦରେ କୌଣସି ନିୟମାବଳୀ ପ୍ରସ୍ତୁତ କରିନାହାନ୍ତି କେନ୍ଦ୍ର ସରକାର। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ। ସମୟ ସରିଛି, ବୁଲେଟିନ୍କୁ ଏଠି ସରିବା। ନମସ୍କାର।